ପିଲାମାନେ ଆଜି ଆମେ ପ୍ରତ୍ୟେକ ରାଜ୍ୟର ଆମେ ବାର୍ଡ଼ ବିଷୟରେ ଜାଣିବା। କେଉଁ ରାଜ୍ୟର କେଉଁଟା ବାର୍ଡ଼। ମୋ ଓଡ଼ିଶାର ହେଲା ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର ମାନେ ହେଉଛି ଯାହାକୁ ଆମେ କହନ୍ତି ନୀଳକଣ୍ଠ ପକ୍ଷୀ। ୱେଷ୍ଟ ବେଙ୍ଗଲର ହେଉଛି ହ୍ୱାଇଟ୍ ବ୍ରେଷ୍ଟେଡ୍ କିଙ୍ଗଫିସର, ଏକ ମାଛ ରଙ୍କା ରକମର ଏକ ପକ୍ଷୀ ଯାହାକି ୱେଷ୍ଟ ବେଙ୍ଗଲର ଆମର ଷ୍ଟେଟ୍ ବାର୍ଡ଼। ଝାଡ଼ଖଣ୍ଡର ଷ୍ଟେଟ୍ ବାର୍ଡ଼ ହେଲା ଏସିଆନ୍ କୋଏଲ, ଏକ ପ୍ରକାର ଯେଉଁଟା ଆମ କୋଇଲି ଅଛି ସେହି ପ୍ରକାର ଏକ ପକ୍ଷୀ। ଛତିଶଗଡ଼ର ହିଲ୍ ମାଇନା, ଆନ୍ଧ୍ରପ୍ରଦେଶର ରୋଜ୍ ରିଙ୍ଗଡ ପାରାକେଟ୍, ଇଂଲିଶରେ କହନ୍ତି ଯାହାକୁ ଆମେ ଇଂଲିଶରେ ଜାଣନ୍ତି ପ୍ୟାରୋଟ୍ ବୋଲି ବା ଶୁଆ। ତେଲେଙ୍ଗାନାର ହେଉଛି ଇଣ୍ଡିଆନ୍ ରୋଲର। ଆମ ଓଡ଼ିଶାର ଯେଉଁ ଇଣ୍ଡିଆନ୍ ରୋଲର ଯେଉଁ ଷ୍ଟେଟ୍ ବାର୍ଡ଼, ତେଲେଙ୍ଗାନା ମଧ୍ୟ ସେଇ ଷ୍ଟେଟ୍ ବାର୍ଡ଼। ତାମିଲନାଡ଼ୁର ହେଲା ଏମରାଲ୍ଡ ଡବ୍ସ, ଏକ ପ୍ରକାର କୋପଦ ପକ୍ଷୀ। କର୍ଣ୍ଣାଟକର ହେଲା ଇଣ୍ଡିଆନ୍ ରୋଲର। ଓଡ଼ିଶାର ଯା, ତେଲେଙ୍ଗାନାର ଯା, କର୍ଣ୍ଣାଟକ ମଧ୍ୟ ଷ୍ଟେଟ୍ ବାର୍ଡ଼ ମଧ୍ୟ ସେଇଆ ଇଣ୍ଡିଆନ୍ ରୋଲର, ଯାହାକୁ ନୀଳକଣ୍ଠ ପକ୍ଷୀ ମଧ୍ୟ କହନ୍ତି। କେରଳର ହେଲା ଗ୍ରେଟ୍ ହର୍ନବିଲ୍। ଗୋଆର ହେଲା ଫ୍ଲେମ୍ ଥ୍ରୋଟେଡ୍ ବୁଲବୁଲ। ମହାରାଷ୍ଟ୍ର ହେଲା ୟେଲୋ ଫୁଟେଡ୍ ଗ୍ରୀନ୍ ପିଜନ୍, ଯାହାକି ଏକ ପ୍ରକାର ପାରା, ଯେଉଁଟା ସବୁଜ ରଙ୍ଗର ଏକ ପ୍ରକାର ପାରା। ମଧ୍ୟପ୍ରଦେଶର ଷ୍ଟେଟ୍ ବାର୍ଡ଼ ହେଲା ଇଣ୍ଡିଆନ୍ ପାରାଡାଇଜ୍ ଫ୍ଲେକ୍ଚର, ଯାହାକୁ ତାଙ୍କ ଲୋକାଲ ଭାଷାରେ କୁହାଯାଏ ଦୁଧରାଜ। ଗୁଜରାଟର ହେଲା ଗ୍ରେଟ୍ ଫ୍ଲେମିଙ୍ଗୋ, ଯାହାକୁ ଆମେ ରାଜହଂସ ବୋଲି କହନ୍ତି, ସେଇଟା ହେଲା ଗୁଜରାଟର ଷ୍ଟେଟ୍ ବାର୍ଡ଼। ରାଜସ୍ଥାନ ଷ୍ଟେଟ୍ ବାର୍ଡ଼ ହେଲା ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡ଼। ହରିୟାଣାର ହେଲା ବ୍ଲାକ୍ ଫ୍ରାଙ୍କୋଲିନ୍, ଯାହାକୁ କାଲା ତିତ୍ର କହନ୍ତି ଲୋକାଲ ଭାଷାରେ। ପଞ୍ଜାବର ଷ୍ଟେଟ୍ ବାର୍ଡ଼ ହେଲା ନର୍ଦେନ୍ ଘୁଷକ, ଯାହାକି ବାଜ ପକ୍ଷୀ କହନ୍ତି, ବାଜ ପକ୍ଷୀ। ଜାମ୍ମୁ କାଶ୍ମୀର କାଲଜି ଫିଜାଣ୍ଟ, ଇଏ ହେଲା ଜାମ୍ମୁ କାଶ୍ମୀରର ଷ୍ଟେଟ୍ ବାର୍ଡ଼। ଧନ୍ୟବାଦ।